କମନୱେଲ୍ଥ ଗେମ୍ ହେଉ ବା ଏସିଆନ୍ ଗେମ୍, ଆପଣମାନେ ଟିଭି ପରଦାରେ ନିହାତି ଭାବରେ କୃଷ୍ଣା ମିଶ୍ରଙ୍କୁ ଦେଖିଥିବେ। ତେବେ ଓଜିଏସ୍ ଏକ୍ଜାମ୍ରେ ତୃତୀୟ ର୍ୟାଙ୍କ ରଖି ଓଡ଼ିଶା ପାଇଁ ପୁଣି ଥରେ ଗର୍ବ ଆଣିଛନ୍ତି କୃଷ୍ଣା ମିଶ୍ର। ଆମ ସହିତ ଆଜି ଅଛନ୍ତି କୃଷ୍ଣା ମିଶ୍ର, ତାଙ୍କ ସହିତ ସିଧାସଳଖ କଥା ହେବା କିଭଳି ଥିଲା ଓଜିଏସ୍ରେ ତାଙ୍କ ଏହି ସଫଳତାର ଜର୍ଣ୍ଣି। କୃଷ୍ଣା ମିଶ୍ର, ଆପଣଙ୍କୁ ଫାର୍ଷ୍ଟ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ, ତା ସହିତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି କି ଆପଣ ଏତେ ବଡ଼ ଗୋଟେ ସଫଳତା ପାଇଛନ୍ତି। କେମିତି କ'ଣ ଥିଲା ଆପଣଙ୍କର ଜର୍ଣ୍ଣି, କାହାକୁ ଆପଣ ଏଇ ଜର୍ଣ୍ଣିର ଶ୍ରେୟ ଦେବାକୁ ଚାହୁଁଛନ୍ତି? ନମସ୍କାର, ଥ୍ୟାଙ୍କ ୟୁ। ନିହାତି ଗୋଟେ ବହୁତ ଭଲ ଜର୍ଣ୍ଣି ଥିଲା, ଆଉ ଟିକେ ଲମ୍ବା ହେଇଗଲା କୋଭିଡ଼ ଯୋଗୁଁ। ଆଉ ମୁଁ ଏ ସଫଳତା ପାଇଁ ଶ୍ରେୟ ଦେବାକୁ ଚାହିଁବି ଫାର୍ଷ୍ଟ ମୋ ପ୍ୟାରେଣ୍ଟସ୍କୁ, ଯେଉଁମାନେ ଦିନରାତି ପରିଶ୍ରମ କଲେ ପୁରା ଲକଡାଉନ୍ ପିରିୟଡ଼୍ଟା। ସେମାନେ, ମୁଁ 12 ଘଣ୍ଟା ପଢ଼ିକି ଶୋଇପଡ଼ୁଥିଲି, କିନ୍ତୁ ସେମାନେ 16 ଘଣ୍ଟା ପଢ଼ୁଥିଲେ ମୁଁ ଶୋଇବା ପରେ ବି, ଆଉ ନୋଟ୍ସ ବନାଉଥିଲେ, ମୋତେ ଗାଇଡ଼୍ କରୁଥିଲେ କେମିତି ପଢ଼ିବାର ଅଛି। ଆଉ ତାପରେ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋର କିଟ୍ ଇନଷ୍ଟିଚ୍ୟୁଟ୍କୁ, ମୁଁ ସେଇଠି LLB LLM କରିକି ଏବେ PhD କରୁଛି। ତେଣୁ ମୋ କିଟ୍ର ସବୁ ଟିଚର୍, ଯେଉଁମାନଙ୍କ ଯୋଗୁଁ ଆଜି ମୁଁ ଏଠି ଅଛି, ଯେଉଁମାନଙ୍କ ଯୋଗୁଁ ମୁଁ ଲ ଜାଣିଛି, କିଟ୍ ଆଜ୍ ଏ ଇନଷ୍ଟିଚ୍ୟୁଟ୍କୁ ବି ମୁଁ ବହୁତ ବହୁତ ଥ୍ୟାଙ୍କ ୟୁ ଦେବାକୁ ଚାହିଁବି ଆଉ ଶ୍ରେୟ ଦେବାକୁ ଚାହିଁବି। କେବଳ ଲ ଟିଚର୍ ନୁହନ୍ତି, ମୋ ସ୍କୁଲ୍ର ଟିଚର୍ମାନେ ବି ମୋତେ ବହୁତ ଗାଇଡ଼୍ କରିଛନ୍ତି, ସବୁବେଳେ ମୋଟିଭେଟ୍ କରିଛନ୍ତି। ଆଉ ଇନଫ୍ୟାକ୍ଟ ଇଣ୍ଟରଭ୍ୟୁ ଟାଇମ୍ରେ ସେମାନେ ମୋତେ ବହୁତ ଗାଇଡ଼୍ କରିଛନ୍ତି, କେମିତି କାଳେ କିଛି କ୍ୱେଶ୍ଚିନ୍ ଆସିବ ସାଇନ୍ସରୁ କି କ'ଣ, ତ ସେତେବେଳେ ସେମାନେ ପୁରା ମୋତେ କ୍ଲାସ୍ ନେଲା ପରିକା ପଢ଼େଇ ବି ଛନ୍ତି। ଓ ମୋର ଚେସ୍ର କୋଚ୍ ବି ମୋତେ ବହୁତ ହେଲ୍ପ କରିଛନ୍ତି, ସେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି କି ତୁ ନିହାତି ଦିନେ ବିଚାରପତି ହେବୁ। ଆଉ ସିଏ ବି ମୋତେ ଆଇବା ପୂର୍ବରୁ ବହୁତ ପ୍ରିପେୟାର କରାଇଛନ୍ତି ଚେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ପାଇଁ। ତ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି। ନିହାତି ଭାବରେ ଓଜିଏସ୍ ଏକ୍ଜାମ୍ କ୍ୱାଲିଫାଏ କରିବା ଏଇଟା ଗୋଟେ ବହୁତ ବଡ଼ ଟଫ୍ ଲେଭୁଲ୍ର କାମ ଥିଲା, ତ ଆପଣ କେତେ ଟାଇମ୍ ଏଥିରେ ଇନଭେଷ୍ଟ କରୁଥିଲେ, କେତେ ଟାଇମ୍ ପଢ଼ାପଢ଼ି କରୁଥିଲେ, ଆଉ ଫ୍ୟାମିଲିରୁ କେମିତି କ'ଣ ସପୋର୍ଟ ମିଳୁଥିଲା? ପୁରା ଆଗରୁ ତ ଯାହା LLB ଟାଇମ୍ରେ ଆମେ ପଢ଼ିଥିଲୁ ଲ, ଯାହା ମୁଁ କଲେଜରେ ସେଇ ସବଜେକ୍ଟ ଗୁଡ଼ାକ ସବୁ କଭର୍ କରିଥିଲି, ନିହାତି ଯେବେଠୁ ମୁଁ ଓଜିଏସ୍ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କଲି, ସେତେବେଳେ ଆଗ ତ ପୁରା ସବଜେକ୍ଟଟାକୁ ପଢ଼ିକି ନୋଟ୍ସ ବନାଇବାର ଥିଲା, ତାପରେ ମେନ୍ ଏକ୍ଜାମ୍ ପାଖେଇଲା ବେଳକୁ ପୁରା ଦିନକୁ 12ରୁ 14 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା। ଆଉ ପୁରା ମୋ ପ୍ୟାରେଣ୍ଟସ୍ମାନେ ବି ପୁରା ସେଇ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ, ସେମାନେ ବି ମୋ ସାଙ୍ଗରେ ପଢ଼ୁଥିଲେ, ଆଉ ଯେମିତିକି ମୁଁ କହିଲି ସେମାନେ ମୋଠାରୁ ଅଧିକା ମଧ୍ୟ ପଢ଼ୁଥିଲେ, ତ ବହୁତ ଟିକିଏ କଷ୍ଟଦାୟକ ପରୀକ୍ଷା ଥିଲା। ସ୍କୁଲ୍ରୁ ଓଜିଏସ୍ ଜର୍ଣ୍ଣି ସେଇଟା କିଭଳି କେମିତି କ'ଣ ଥିଲା? ସ୍କୁଲିଂ ମୋର ହେଇଥିଲା ବାଲେଶ୍ୱରରେ ମଡ଼ର୍ନ ପବ୍ଲିକ୍ ସ୍କୁଲରେ, ମୁଁ 10th ଆଉ 12th ପାସ୍ କରିଛି। ସେଠାରେ ମଧ୍ୟ ଛୋଟବେଳଠୁ ବି ଆମକୁ ସବୁବେଳେ ଟିଚର୍ମାନେ ଇନସ୍ପାୟାର କରନ୍ତି କି ତୁମେ ଆଜି ଯାହା ବି ପଢ଼ୁଛ, ତୁମର ନଲେଜ୍ଟାକୁ ଯେମିତି ତୁମେ ସୋସାଇଟି ଆଡ଼କୁ କଣ୍ଟ୍ରିବ୍ୟୁଟ୍ କରିବ, ଆଜି ତୁମେ ଯାହା ବି ଶିଖୁଛ ସେ ପାଠଟା ଯେମିତି ସମାଜ ପାଇଁ ସୋସାଇଟି ପାଇଁ କାମରେ ଆସୁ। ତେଣୁ ସବୁବେଳେ ମୋ ମନରେ ଥିଲା କି ମୁଁ କିଛି ଗୋଟେ ଏମିତି ଚାକିରି କରିବି କି ଯାହା ବି ମୁଁ ଚାକିରି କରେ ସମାଜ ପାଇଁ ନିହାତି ଦିନେ ନା ଦିନେ କିଛି କରିବି। ତ ଯେହେତୁ ମୋ ମା ଜଣେ ଲୟର୍ ଅଛନ୍ତି, ତାଙ୍କର ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହୁଏ, ସେଥିପାଇଁ ମୁଁ ଓଜିଏସ୍ ପ୍ରତି ଟିକିଏ ଆସକ୍ତି ଥିଲା। ଆପଣଙ୍କର ପୂର୍ବରୁ ଯଦି ଆମେ କହିବା କ୍ୟାରିଅର୍ରେ, ଆପଣ ଚେସ୍ ବହୁତ ଭଲ ଖେଳୁଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ, ଭାରତକୁ ବି ରିପ୍ରେଜେଣ୍ଟ କରୁଛନ୍ତି, ତ ଚେସ୍ ଖେଳରୁ ଏମିତି ଓଜିଏସ୍ ହେବାର ସ୍ୱପ୍ନ କେମିତି କ'ଣ ମନକୁ ଆସିଲା? ଯେତେବେଳେ ମୁଁ 6 ବର୍ଷ ବୟସରେ ଥିଲି, ଚେସ୍କୁ ଆସିଲି, ସେତେବେଳଠୁ ହିଁ ମୋତେ ବୁଝାଯାଇଥିଲା କି ଗୋଟେ ପ୍ଲେୟାର୍ ପାଇଁ ତା'ର 3ଟା ମା ଥାନ୍ତି, ଭାରତ ମା, ଓଡ଼ିଶା ମା, ତାପରେ ତାକୁ ଜନ୍ମ ଦେଇଥିବା ମା। ତ ଛୋଟବେଳଠୁ ହିଁ ଆମକୁ ସେତିକି ଟ୍ରେନିଂ ଦିଆଯାଇଛି, ସେଇଟା ଆମ ମୁଣ୍ଡରେ ଅଛି କି ଆମେ ଯାହା କରିବା ଆଗ ଓଡ଼ିଶା ବିଷୟରେ ଭାବିବା, ଭାରତ ବିଷୟରେ ଭାବିବା, ଆଉ ଯେମିତି ସମାଜର ସେବା କରିବା, ତ ମନକୁ ମନ ଆମକୁ ଜନ୍ମ ଦେଇଥିବା ମା ବି ଖୁସି ହେବେ। ତ ସେଇଟା ସବୁବେଳେ ମୁଣ୍ଡରେ ଥିଲା କି ଯାହା ବି କରିବି ସମାଜ ପାଇଁ କରିବି, ଚେସ୍ ଥ୍ରୁରୁ ହେଉ, ପାଠ ଥ୍ରୁରୁ ହେଉ, ମୋ ପରିଶ୍ରମଟା ଯେମିତି ସମାଜରେ କିଛି କାମରେ ଆସୁ। ତ ଯଦି କହିବା ଆପଣଙ୍କ ଇନ୍ସପିରେସନ୍ କିଏ ଥିଲେ, ଆପଣଙ୍କ ମୋଟିଭେଟର୍ ଇନ୍ସପିରେସନ୍ କିଏ ଥିଲେ, କାହାକୁ କାହାର ମୋଟିଭେସନ୍ ଆଉ କାହାର ଇନ୍ସପିରେସନ୍ ପାଇଁ ଆପଣ ଆଜି ଏତେ ଆଗକୁ ଆସିଛନ୍ତି ବୋଲି ଭାବୁଛନ୍ତି? ମୋ ପାଇଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍ ଆଉ ମୋଟିଭେସନ୍ ହେଉଛନ୍ତି ମୋ ବାପା ମା'। ମୋ ବାପା ବି ସେମିତି ବହୁତ ପରିଶ୍ରମ କରନ୍ତି, ତାଙ୍କ ଚାକିରି ପାଇଁ ସକାଳଠୁ ସନ୍ଧ୍ୟା ଖଟନ୍ତି, ତାପରେ ପରିଶ୍ରମ କରନ୍ତି, ପାଠ ବି ପଢ଼ନ୍ତି। ମୋ ମା' ବି ପୁରା ସେମିତି, ସେ ବି ଜଣେ ଲୟର୍, ତ ସେ ବି ଦିନରାତି ପରିଶ୍ରମ କରନ୍ତି ସୋ ଦ୍ୟାଟ୍ ଯେଉଁମାନେ ଲ ପ୍ରତି ଏତେ ଆକ୍ୱେଣ୍ଟେଡ଼୍ ନୁହନ୍ତି ସେମାନଙ୍କୁ ଯେମିତି ଜଷ୍ଟିସ୍ ମିଳୁ, ସେମାନେ ଲଟା ଠିକ୍ ଭାବରେ ଜାଣିପାରନ୍ତୁ। ତେଣୁ ସେମାନେ ଯେଉଁଙ୍କୁ ଦେଖିକି ସବୁବେଳେ ପ୍ରେରଣା ମିଳିଲା କି ଏମିତି ଅନ୍ୟମାନଙ୍କ ପାଇଁ ଦିନସାରା ପରିଶ୍ରମ କରିବାଟା ହିଁ
ଠିକ୍ ଆଦର୍ଶ ଜୀବନ ବୋଲି ମୁଁ ଭାବେ ତାଙ୍କ ତ ଆପଣ ଓଜିଏସ୍ରେ ଟପ୍ କଲେ ର୍ୟାଙ୍କ ଥାର୍ଡ଼ ଆସିବା ଗୋଟେ ଛୋଟ କଥା ନୁହେଁ ତାପରେ ଆପଣଙ୍କର କ'ଣ ଅଛି ଆପଣଙ୍କ ମନରେ ଥିବ କି ସାଧାରଣ ଲୋକମାନଙ୍କ ପାଇଁ କ'ଣ ସବୁ କରିବେ ତ କ'ଣ ଭାବିଛନ୍ତି ନିହାତି ମୁଁ ଭାବେ କି ଏଇଟା ହେଉଛି ଗୋଟେ ଆରମ୍ଭ ଗୋଟେ ନୂଆ ରେସ୍ପନ୍ସିବିଲିଟି ମୋତେ ମିଳିଲା ତେଣୁ ଏଇ ଦାୟିତ୍ୱଟାକୁ ମୁଁ ପ୍ରାଣପଣେ ଚେଷ୍ଟା କରିବି ଆଇନ ଭିତରେ ରହିକି ଯେତେ ହେଇପାରିବ ମୁଁ ସମାଜ ପ୍ରତି କିଛି କରିପାରେ ମୁଁ ଆଇନର ସମ୍ମାନ ରଖିପାରେ ଆଉ ମୁଁ ଏଥିପାଇଁ ମୋର 100% 200% ଦେବି ନିହାତି ଭାବରେ ଆପଣମାନେ ଶୁଣୁଥିଲେ କୃଷ୍ଣା ମିଶ୍ର ଯାହା କହୁଥିଲେ କି ଚେସ୍ ଖେଳିକି ଓଡ଼ିଶା ପାଇଁ ଯିଏ ସଫଳତା ଆଣିଥିଲେ ତାଙ୍କର ଏଇଟା ଆଶା ଆଉ ଲକ୍ଷ୍ୟ ସବୁବେଳେ ରହୁଛି କି ଓଡ଼ିଶାର ସାଧାରଣ ଜନସାଧାରଣଙ୍କ ପାଇଁ କିଛି ନା କିଛି ସେ କରିବେ ତେବେ ଆମେ ବି ଆଶା କରିବୁ ନିହାତି ଭାବରେ ତାଙ୍କ ସ୍ୱପ୍ନ ସତ ହେଉ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ